ନିହାତି ଭାବରେ ନୀଲିମା ଦେଖିପାରୁଥିବେ ଆପଣଙ୍କ ପଛପଟେ ଯାହା ଭିଜୁଆଲ୍ ଅଛି ନିହାତି ଭାବେ ଖାରବେଳ ନଗର ଯାହା କହିପାରିବା ଏହା ଖାରବେଳ ନଗରର ସାଂସ୍କୃତିକ କମିଟି ପକ୍ଷରୁ ଏଠି ଯେଉଁ ମନ୍ଦିର ଅଛି ଏଠାରେ ପୂଜାର୍ଚ୍ଚନା ଚାଲୁଛି ଆପଣ ନିହାତି ଭାବେ ଭିଜୁଆଲ୍ ଦେଖିପାରୁଥିବେ ଯେ ଅନେକ ଲୋକମାନେ ଏଠି ବସିଛନ୍ତି ନିଜର କାମନା ପୂର୍ଣ୍ଣ କରିବାକୁ ଅଛନ୍ତି ମହାଶିବରାତ୍ରିରେ ସେମାନେ ଆସି ପହଞ୍ଚିଛନ୍ତି ଏଠାରେ ଦୀପ ଜାଳୁଛନ୍ତି ବଡ଼ କଥା ହେଲା କୋଭିଡ୍ ଗାଇଡ୍ଲାଇନ୍କୁ ପାଳନ କରାଯାଉଛି ମନ୍ଦିରରେ ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ଭକ୍ତମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ମଧ୍ୟ ରହୁଛି ସେମାନେ ଡିଷ୍ଟାନ୍ସରେ ବସିଛନ୍ତି ଆଉ ବସିକି ସେମାନେ ନିଜର ଯାହା ମାନସିକ ରହିଛି କାମନା ରହିଛି ସେସବୁ ପୁରା କରୁଛନ୍ତି ଆଉ ବଡ଼ କଥା ହେଲା ସେମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ ଅଛନ୍ତି ବହୁତ ସ୍ତ୍ରୀ ମହିଳାମାନେ ମଧ୍ୟ ଅଛନ୍ତି ଅନେକ ଯୁବତୀମାନେ ମଧ୍ୟ ଅଛନ୍ତି କିଛି ବରିଷ୍ଠ ଲୋକମାନେ ମଧ୍ୟ ଅଛନ୍ତି ଆଉ ସମସ୍ତେ ଆପଣ ଦେଖିପାରୁଥିବେ ମୁହଁରେ ମାସ୍କ ପିନ୍ଧିକି ବସିଛନ୍ତି ବଡ଼ କଥା ହେଲା ବର୍ଷେ ହେଲା କରୋନା ମହାମାରୀ ଲକଡାଉନ୍ ତାପରେ ସେମାନେ ଆସି ଏଠି ପହଞ୍ଚିଛନ୍ତି ଆମେ ଯଦି କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ତାଙ୍କୁ ପଚାରିବା ଆମ ପାଖରେ ଜଣେ ମାଉସୀ ଅଛନ୍ତି ମାଉସୀ ଯଦି ଦେଖିବା ଗୋଟେ ବର୍ଷର ଅପେକ୍ଷା ମହାମାରୀ ଥିଲା ତା ମଧ୍ୟରେ ମନ୍ଦିରକୁ ଯିବା ପାଇଁ କଟକଣା ଲାଗିଥିଲା ଆଉ ଆଜି ଯଦି ଦେଖିବା ମାସେ ଦୁଇ ମାସ ହବ ମନ୍ଦିର ଖୋଲିଛି ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି ଆଉ ମହାଶିବରାତ୍ରିର ଦିନ କେମିତି ଆପଣ ପାଳୁଛନ୍ତି ଏ ଦିନଟିକୁ ବହୁତ ଖୁସିରେ ପାଳୁଛୁ ଆଉ ଆପଣ କ'ଣ କରୁଛନ୍ତି ଯେଉଁ କଟକଣା ଲଗାଯାଇଛି ମାସ୍କ ପିନ୍ଧିବା ପାଇଁ କୁହାଯାଉଛି ଆଗରୁ ସେମିତି କିଛି ନଥିଲା ପୂଜାରେ କିଛି ପରିବର୍ତ୍ତନ ଆସିଛି ଭକ୍ତମାନଙ୍କ ମନରେ କିଛି ଆସିଛି ଯେ ମହାମାରୀ ଦୂର ହୋଇଗଲା ଭଗବାନ ଶିବ କିଛି କରିବେ କିଛି ସେମିତି କିଛି ଚମତ୍କାର ହେବ ଆଉ ପୁରା ମହାମାରୀ ପୁରା ସମାପ୍ତ ହୋଇଯିବ ଆମେ ଚାହୁଁ ସେମିତି ଭଲ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ସେମିତି ଖୁସିରେ ରୁହନ୍ତୁ ଯାହା ସେମାନେ ନୀଲିମା କାମନା କରୁଛନ୍ତି ଯେ ସେମାନେ ଭଲରେ ରୁହନ୍ତୁ ଏବଂ ସେମାନେ ଚାହୁଁଛନ୍ତି ଯେ ମହାମାରୀ ଶେଷ ହୋଇଯାଉ ପୂଜା ଯେଉଁଭଳି ଭାବେ କଟକଣା ରହିଛି ତାକୁ ଲୋକମାନେ ମାନନ୍ତୁ ଆମ ସହିତ ଜଣେ ଅଛନ୍ତି ଭକ୍ତ ଅଛନ୍ତି ଯଦି ଦେଖିବା ସରକାର କଟକଣା ଲଗାଇଛନ୍ତି ଭକ୍ତମାନଙ୍କୁ କହୁଛନ୍ତି ମାସ୍କ ପିନ୍ଧିବା ପାଇଁ ମନ୍ଦିରମାନଙ୍କୁ ଭକ୍ତ ଆସୁଛନ୍ତି ଆଗରୁ ମାହୋଲ ଟିକେ ଅଲଗା ଥିଲା ବର୍ଷେ ତଳେ ମାହୋଲ ଅଲଗା ଥିଲା ଭିଡ଼ରେ ଆସୁଥିଲେ ଦର୍ଶନ କରୁଥିଲେ ଏବେ କଟକଣା ଲାଗୁଛି ଡିଷ୍ଟାନ୍ସରେ ଆସୁଛନ୍ତି ଭକ୍ତମାନେ ଆସୁଛନ୍ତି ସୁରକ୍ଷା ଏପଟେ ଭକ୍ତି କେମିତି ଦେଖୁଛନ୍ତି ଆପଣ କେମିତି ପାଳନ କରୁଛନ୍ତି ସେମିତି ଯାହା ଗାଇଡ଼ଲାଇନ୍ ନିୟମ ଅଛି ତା ସହିତ ଆମେ ପାଳନ କରୁଛୁ ଠିକ୍ଠାକ୍ରେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରୁଛୁ ଆଉ ଏମିତି ବହୁତ କଷ୍ଟ ଲାଗୁଛି ମାସ୍କ ପିନ୍ଧିକିରି ବସିବା ଠାକୁରଙ୍କୁ ଡାକିବା କ'ଣ କରିବା ସେମିତି ବି ଚାଲିଛି ସେମିତି ଭଗବାନ ଡାକୁଛୁ ସେମିତି ଭଲରେ ଭଲରେ ମାନେ ରୋଗଟା ବହୁତ ଦୂରକୁ ଦୂର ହେଇଯାଉ ଯେତେ ଶୀଘ୍ର ଦୂରେଇ ଗଲେ ଆମେ ସବୁ ଫ୍ରି ହେଇଯିବୁ ଭାବେ ନୀଲିମା ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭକ୍ତମାନେ ନିଜ ମଧ୍ୟରେ ସେମାନଙ୍କର ଯେଉଁ କାମନା ରହିଛି ତାହାକୁ ପୁରା କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେ ପୂର୍ବ ବର୍ଷ ଅପେକ୍ଷା ଟିକିଏ ପରିବର୍ତ୍ତନ ଲାଗୁଛି କିନ୍ତୁ ତାଙ୍କ ଭକ୍ତିରେ କୌଣସି ପରିବର୍ତ୍ତନ ଆସୁନି ଯାହା କିନ୍ତୁ ଏ ଯେଉଁ ମନ୍ଦିର କଥା କୁହାଯିବା ଭୁବନେଶ୍ୱରୀ ମନ୍ଦିର କଥା କୁହାଯିବା ଏହା ୟୁନିଟ୍ 3ରେ ଏ ମନ୍ଦିର ଅଛି ବହୁ ପୁରୁଣା ମନ୍ଦିର ଏଠାକୁ ଅନେକ ବର୍ଷ ଧରି ଅନେକ ଭକ୍ତମାନେ ଆସୁଛନ୍ତି ଅନେକ ପାଖରେ ଯଦି ଆମେ କହିବା ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗଣମାଧ୍ୟମ ଚ୍ୟାନେଲ୍ ଅଛି ଅନେକ ପାଖରେ ଏ ମନ୍ଦିର ଅଛି ଲୋକମାନଙ୍କର ଅନେକ ସମସ୍ୟା ଆମେ ଗଣମାଧ୍ୟମ ଆମ ଅଛି ଟିଭି ମାଧ୍ୟମରେ ଆମେ ଦେଖାଇବାକୁ ଚେଷ୍ଟା କରିଛୁ ଆଉ ସେହି ଅଞ୍ଚଳର ଏହି ପାଖ ଅଞ୍ଚଳର ଲୋକମାନେ ଏଠି ଆସି ସେମାନଙ୍କ ଭକ୍ତମାନେ ଯେଉଁ ଅଛନ୍ତି ସେମାନେ ଆସି ଏହି ଶିବ ମନ୍ଦିରରେ ତାଙ୍କ କାମନା ମନେଛନ୍ତି ନୀଲିମା